ଆପଣଙ୍କ ଦେହରେ ରହୁଛି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 6022।